ସର୍ବପ୍ରଥମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମ ଗୌରବାନ୍ୱିତ ହେଉ। ମୁଁ ସୁରଜ କୁମାର ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ମୁକ୍ତି ସେନାରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ପ୍ରଭୁଙ୍କ ଅନୁଗ୍ରହରେ ଏବଂ ପ୍ରଭୁଙ୍କଠାରେ ବିଶ୍ୱାସରେ ବଢ଼ୁଥିବେ। ଆସନ୍ତୁ, ପ୍ରଭୁଙ୍କ ବାକ୍ୟରୁ କିଛି ଅଂଶ ଆଜି ଆମେ ଧ୍ୟାନ କରିବା, ଯାହା ଲେଖାଯାଏ ମାଥିଉ ଲିଖିତ ସୁସମାଚାର 4 ପର୍ବ ତାର 17 ପଦ। ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, "ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ।" ଏହି ବାକ୍ୟକୁ ଯଦି ଆମେ ସ୍ପଷ୍ଟ ଭାବରେ ବୁଝିବା, ତାହେଲେ ଏଠାରେ ଲେଖାଯାଏ, ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, "ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ।" ଏହାର ଅର୍ଥ ହେଲା, ଏହା ପୂର୍ବରୁ ଯୀଶୁ ସେବା କାର୍ଯ୍ୟ, ସୁସମାଚାର ପ୍ରଚାର କାର୍ଯ୍ୟ କରିନଥିଲେ। ପ୍ରଭୁ ଯୀଶୁ ପ୍ରାୟ 30 ବର୍ଷ ଯାଏଁ ଜୋସେଫଙ୍କୁ ଓ ମରିୟମଙ୍କୁ ଘରୋଇ କାମ କାର୍ଯ୍ୟରେ ସାହାଯ୍ୟ କରୁଥିଲେ ଏବଂ ବଢ଼େଇ କାମ କରୁଥିଲେ। ତାହା ସହିତ ପ୍ରାର୍ଥନା ମଧ୍ୟ କରୁଥିଲେ, ବାକ୍ୟ ଅଧ୍ୟୟନ ମଧ୍ୟ କରୁଥିଲେ। ଈଶ୍ୱରଙ୍କ ଶକ୍ତିରେ, ବୁଦ୍ଧିରେ, ଜ୍ଞାନରେ ବୃଦ୍ଧି ପାଉଥିଲେ। ପ୍ରାୟ 30 ବର୍ଷ ଯାଏଁ ସେ କୌଣସି ସେବା କାର୍ଯ୍ୟ, ସୁସମାଚାର ପ୍ରଚାର କାର୍ଯ୍ୟ କରିନଥିଲେ। ଏହା ତାଙ୍କର ପ୍ରଥମ ସୁସମାଚାର ଆରମ୍ଭ ହେଲା ଯେ ମନ ପରିବର୍ତ୍ତନ କର, କାରଣ ଈଶ୍ୱରଙ୍କ ରାଜ୍ୟ, ସ୍ୱର୍ଗ ରାଜ୍ୟ ସନ୍ନିକଟ। ପ୍ରାୟ 30 ବର୍ଷ ଯାଏଁ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ଜ୍ଞାନରେ ପରିପୂର୍ଣ୍ଣ ହେଉଥିଲେ ଏବଂ ଶକ୍ତିରେ ପରିପୂର୍ଣ୍ଣ ହେଉଥିଲେ, ଯାହା ଆମେ ଦେଖିପାରିବା ଲୂକ ଲିଖିତ ସୁସମାଚାର 2 ପର୍ବ 40 ପଦରେ। ଆଉ ଶିଶୁ ବୁଦ୍ଧି ପାଇବାକୁ ଲାଗିଲେ ଓ ଜ୍ଞାନରେ ପୂର୍ଣ୍ଣ ହେଉ ହେଉ ଶକ୍ତିମାନ ହେଲେ। ପୁଣି ଈଶ୍ୱରଙ୍କ ଅନୁଗ୍ରହ ତାହାଙ୍କ ଉପରେ ଥିଲା। ପ୍ରଭୁ ଯୀଶୁ ଶିଶୁ ଥିବା ସମୟରେ ସେ ଈଶ୍ୱରଙ୍କ ଦ୍ୱାରା ଜ୍ଞାନରେ ପରିପୂର୍ଣ୍ଣ ହେଉଥିଲେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆତ୍ମିକ ସ୍ତରରେ ସେ ବୃଦ୍ଧି ପାଉଥିଲେ। ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ଜାଣିଛେ, ପ୍ରଭୁ ଯୀଶୁ ସମ୍ପୂର୍ଣ୍ଣ ମନୁଷ୍ୟ ଥିଲେ ଓ ସମ୍ପୂର୍ଣ୍ଣ ପରମେଶ୍ୱର ଥିଲେ। ଏଠାରେ ଲେଖା ଅଛି, ଜ୍ଞାନରେ ପୂର୍ଣ୍ଣ ହେଉ ହେଉ ଶକ୍ତିମାନ ହେଲେ, ପୁଣି ଈଶ୍ୱରଙ୍କ ଅନୁଗ୍ରହ ତାହାଙ୍କ ଉପରେ ଥିଲା। ପ୍ରଭୁ ଯୀଶୁ ପୁରାତନ ନିୟମକୁ ଭଲ ଭାବରେ ଶିଖିଥିଲେ। ସେ ଜ୍ଞାନରେ ପରିପୂର୍ଣ୍ଣ ଥିଲେ। ଆପଣ ଯଦି ଦେଖିବେ, ଲୂକ ଲିଖିତ ସୁସମାଚାର 3 ପର୍ବ 46 ଆଉ 47 ପଦରେ ଏଠାରେ ଏହିପରି ଲେଖା ଅଛି, 3 ଦିନ ପରେ ସେମାନେ ତାହାଙ୍କୁ ମନ୍ଦିରରେ ପାଇଲେ। ସେ ପଣ୍ଡିତମାନଙ୍କ ମଧ୍ୟରେ ବସି ସେମାନଙ୍କ କଥା ଶୁଣୁଥିଲେ ଓ ସେମାନଙ୍କୁ ପ୍ରଶ୍ନ ପଚାରୁଥିଲେ। ପଣ୍ଡିତମାନେ କହିଲେ କ'ଣ? ପଣ୍ଡିତମାନେ କହିଲେ ଇସ୍ରାଏଲର ଗୁରୁମାନଙ୍କୁ ବୁଝାଏ। ତାଙ୍କୁ ରବି ମଧ୍ୟ କୁହାଯାଉଥିଲା। ଅର୍ଥାତ୍ ଯେଉଁମାନେ ମୋଶାଙ୍କ ବ୍ୟବସ୍ଥା, ପୁରାତନ ନିୟମକୁ ଇସ୍ରାଏଲର ମନ୍ଦିର ଅର୍ଥାତ୍ ଚର୍ଚ୍ଚମାନଙ୍କରେ ଶିକ୍ଷା ଦିଅନ୍ତି, ସେମାନଙ୍କୁ ପଣ୍ଡିତ ବୋଲି କହନ୍ତି। ଚାଲନ୍ତୁ, 47 ପଦ ଦେଖିବା। ଆଉ ଯେତେ ଲୋକ ତାହାଙ୍କ କଥା ଶୁଣୁଥିଲେ, ସମସ୍ତେ ତାହାଙ୍କ ବୁଦ୍ଧି ଓ ଉତ୍ତରରେ ଆଚମ୍ବିତ ହେଉଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ସର୍ବଶକ୍ତିମାନ ଅଟନ୍ତି ଏବଂ ସର୍ବ ଅନ୍ତର୍ଯାମୀ ଅଟନ୍ତି। ସେ ପ୍ରତ୍ୟେକ ବ୍ୟକ୍ତିର ମନ କଥା ଜାଣିପାରନ୍ତି। ସେଥିପାଇଁ ସେ ଜାଣିଥିଲେ, ଏଇ ବ୍ୟବସ୍ଥା ଶାସ୍ତ୍ରୀମାନେ, ଫାରୁସୀମାନେ, ଶାସ୍ତ୍ରୀମାନେ, ସାଦ୍ଦୂକୀମାନେ, ଏମାନେ ସମସ୍ତେ ବ୍ୟବସ୍ଥା ଜାଣିଛନ୍ତି, ଈଶ୍ୱରଙ୍କ ବାକ୍ୟ ଜାଣିଛନ୍ତି, ମୋଶାଙ୍କ ବ୍ୟବସ୍ଥା ଜାଣିଛନ୍ତି, କିନ୍ତୁ ଏମାନେ ମନ ପରିବର୍ତ୍ତନ କରିନାହାନ୍ତି। ସେଥିପାଇଁ ସିଏ ମନ ପରିବର୍ତ୍ତନର ଆହ୍ୱାନ କରୁଥିଲେ ସମସ୍ତଙ୍କୁ ଯେ ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ ଅଟେ। ଏହା ତାଙ୍କ ପ୍ରଥମ ପ୍ରଚାର ଥିଲା। ଏଇଠୁ ତାଙ୍କ ସେବା କାର୍ଯ୍ୟ, ମିନିଷ୍ଟ୍ରି ଆରମ୍ଭ ହେଲା। ଈଶ୍ୱରଙ୍କ ପ୍ରିୟ ଲୋକମାନେ, ମନ ପରିବର୍ତ୍ତନ କରିବା ପ୍ରତ୍ୟେକ ଖ୍ରୀଷ୍ଟିଆନର ଆବଶ୍ୟକ ଅଟେ। ସେଦିନ ପ୍ରଭୁଙ୍କ ପ୍ରଚାରରେ ଅନେକ ଲୋକ ପ୍ରଭୁଙ୍କ ବାକ୍ୟ ଶୁଣୁଥିଲେ, କିନ୍ତୁ ମନ ପରିବର୍ତ୍ତନ କେହି କରୁନଥିଲେ। ବହୁତ କମ୍ ଲୋକ, ବହୁତ କମ୍, ଯେଉଁମାନେ କି ମନ ପରିବର୍ତ୍ତନ କରୁଥିଲେ। ଆଜି ମଧ୍ୟ ଠିକ୍ ସେଇଆ ହେଉଛି। ଅନେକ ଯିହୁଦୀ ସେ ସମୟରେ ମନ ପରିବର୍ତ୍ତନ କଲେ ନାହିଁ। ପ୍ରଭୁ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ସ୍ୱୀକାର କଲେ ନାହିଁ, ଗ୍ରହଣ କଲେ ନାହିଁ। ସେମାନଙ୍କର କେତେ କ୍ଷତି ହେଲା। ସେମାନେ ବିନଷ୍ଟ ହୋଇଗଲେ ପରିଶେଷରେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କ'ଣ ମନ ପରିବର୍ତ୍ତନ କରିବା ସହଜ ନୁହେଁ? କ'ଣ ମନ ପରିବର୍ତ୍ତନ କରିବା କଷ୍ଟସାଧ୍ୟ ଅଟେ? ଯଦି ଲାଗୁଛି ମନ ପରିବର୍ତ୍ତନ କରିବା ହେଉନି, ଆମ ଦ୍ୱାରା ହେଉନି, ମନ ପରିବର୍ତ୍ତନ ଆମର ହେଉନି, ତାହେଲେ ସମର୍ପଣ କାଟନ୍ତୁ। ପ୍ରଭୁ ଯୀଶୁଙ୍କୁ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରନ୍ତୁ ଯେ ପ୍ରଭୁ ମୁଁ ଚାହିଁଲେ ବି ମନ ପରିବର୍ତ୍ତନ କରିପାରୁନି, ମୁଁ ଚାହିଁଲେ ବି ମୋ ନିଜକୁ ସମ୍ପୂର୍ଣ୍ଣ ବଦଳାଇ ପାରୁନି। ତ ପ୍ରଭୁ ଯୀଶୁଙ୍କୁ ଯେତେବେଳେ ଆମେ ସମର୍ପଣ ହେଇଯିବୁ, ତାହେଲେ ସିଏ ଆମ ମନକୁ ପରିବର୍ତ୍ତନ କରିବେ, ଆମ ମନକୁ ନୂଆ କରିବେ। ଯେତେବେଳେ ଜଣେ ବ୍ୟକ୍ତିର ମନ ପରିବର୍ତ୍ତନ ହୁଏ, ସେତେବେଳେ ସିଏ ପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଏ ଆଉ ପ୍ରତ୍ୟେକ ଆତ୍ମିକ ଆଶୀର୍ବାଦ ପାଏ। ଫ୍ରେଣ୍ଡସ୍, ଭିଡ଼ିଓ ଯେପରି ଲମ୍ବା ନ ହେଉ, ଏଥିପାଇଁ ମୁଁ ଦ୍ୱିତୀୟ ଭାଗ ପ୍ରସ୍ତୁତ କରିବି। ଆପଣ ତାକୁ ମଧ୍ୟ ଦେଖନ୍ତୁ ଏବଂ ପ୍ରଭୁ ଆମ ମନକୁ କିପରି ପରିବର୍ତ୍ତନ କରିବେ ଏବଂ ଆତ୍ମିକ ସ୍ତରରେ ଆମକୁ ଉନ୍ନତ କରିବେ, ଅନୁଗ୍ରହରେ ଆମକୁ ସମସ୍ତ ବିଷୟ ପ୍ରଦାନ କରିବେ, ତାହା ମୁଁ ଦ୍ୱିତୀୟ ଭାଗରେ କହିବି। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲ୍ ମୁକ୍ତି ସେନାକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଯେତେ ସବୁ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲରେ ଆପଣ ନୋଟିଫିକେସନ୍ ପାଇଯିବେ। ଯଦି ଏ ଭିଡ଼ିଓ ମାଧ୍ୟମରେ ଆପଣ ଈଶ୍ୱରଙ୍କ ବାକ୍ୟ କିଛି ଶିଖିଛନ୍ତି, କିଛି ବୁଝିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍କୁ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖନ୍ତୁ, ଆମେ ଆପଣଙ୍କ ପାଇଁ କ'ଣ ପ୍ରାର୍ଥନା କରିବା। ପ୍ରଭୁଙ୍କ ବାକ୍ୟ ଦେଖିଥିବା, ଶୁଣିଥିବା ଯୋଗୁଁ ହୃଦୟର ସହ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କୁ ଅନୁଗ୍ରହ ଆଉ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ଆମେନ୍।